ସବୁ ଯାହା ଜିନିଷ ପତ୍ର ଦେଖୁଛନ୍ତି ସବୁ ମୋର। କଣ ହେଲା? କଣ ହବ? ଆଉ ଅଳ୍ପ ଦିନ ପରେ ତ ତମ ଘର ଖାଲି କରିଦବ। ମୋ ଘରଟା ତ ମୁଁ ଖାଲି ରଖିପାରିବିନି, ଭଡ଼ାକୁ ଦେବି। ଏ ବାବୁ ଘର ଦେଖିବାକୁ ଆସୁଛନ୍ତି, ବୁଝିଲେ ରା ବାବୁ? ଏମାନଙ୍କର ଅବସ୍ଥା ଯାହା, ଏ ଘର ଅବସ୍ଥାଟାକୁ ବି ସେଇଆ କ'ଣ ରଖିଛନ୍ତି। ହେଲେ ଆପଣ ତମ ବ୍ୟସ୍ତ ହୁଅନ୍ତୁନି ମ, ଏମାନେ ଘର ଛାଡ଼ିବା ସାଙ୍ଗେ ସାଙ୍ଗେ ମୁଁ ଘରଟାକୁ ରିପେୟାରିଂ କରି ପୁରା ଚକାଚକ କରିଦେବି। ଆଉ ଏଥର ଯିବା, ଚାଲ ଚାଲ। କ'ଣ ମନେ ଅଛି ତ, ନବେ ଦିନ, ନବେ ଦିନ ଭିତରେ ତମେ ଯେମିତି ଘର ଖାଲି କରିଦେବ, ବୁଝିଲ? ଏମିତି ଦେବି ଯେ ତୁ କଣ ତୋ ମାଲିକ ବେଠୁ ଘର ଛାଡ଼ି ପଳେଇଯିବାକୁ ବାଟ ପାଇବନି। କଣ ଏତେ ଭାବୁଛ? ଭାବୁଛି ଏ ଦୁନିଆଟା କେଡ଼େ ବିଚିତ୍ର, ଏଠି ଲୋକ କୋଠା ଉପରେ କୋଠା କରି ଚାଲିଛନ୍ତି, ହେଲେ ଦିନ ରାତି ପରିଶ୍ରମ କରି ମୁଣ୍ଡ ଗୁଞ୍ଜିବାକୁ, ଛୋଟ କୁଡ଼ିଆଟିଏ କରିବାକୁ, ଇଞ୍ଚେ ଜାଗା କ'ଣ ଆମ ଭାଗ୍ୟରେ ନାହିଁ? ବୁଝିଲା ଶାନ୍ତି, ଦେଶ ସିନା ସ୍ୱାଧୀନ ହେଲା, ହେଲେ ଯେଉଁମାନେ ସବୁ ଭଡ଼ା ଘରେ ରହିଲେ ସେମାନେ କିନ୍ତୁ ପରାଧୀନ ରହିଗଲେ। ତମେ ଜମା ବ୍ୟସ୍ତ ହୁଅନି, ଯାହା ହବାର ଥିବ ହବ। ବିଶ୍ୱନାଥ ବାବୁ, ଆରେ ନନ୍ଦବାବୁ ଯେ, ନମସ୍କାର ନମସ୍କାର, ଆସନ୍ତୁ ଭିତରକୁ ଆସନ୍ତୁ। କାଲି ସେ ଟୋକାକୁ ଟଙ୍କା ଦେଇ ପଠେଇଦେଲେ, ମୁଁ ଉପରକୁ ଯାଇଛି ଫର୍ମ ଆଉ ଏ ରସିଦ ଆଣିବାକୁ, ସେ ଟୋକାଟା କୁଆଡ଼େ ଚାଲିଗଲା? ନିଅନ୍ତୁ ନିଅନ୍ତୁ ଏ ଫର୍ମ ଆଉ ରସିଦ ନିଅନ୍ତୁ, କାଲି ଏ ଫର୍ମ ଫିଲ୍ଅପ୍ କରି ଆମ ଅଫିସରେ ଦାଖଲ କରିଦେବେ। ଟଙ୍କା ମୁଁ ପଠେଇଥିଲି? ମୁଁ କ'ଣ ଆପଣ ସେଟା ଥଟା ଖେଳୁଛି? ସେ ଟୋକାଟା କହିଲା ମୁଁ, ଆପଣଙ୍କର କ'ଣ ଜରୁରୀ କାମ ଥିଲା, ଆପଣ ବାହାରକୁ ଚାଲି ଯାଇଥିଲେ, ତା ହାତରେ ଟଙ୍କାଟା ପଠେଇଦେଲେ। ଟୋକା ବେଶ ସୁସ୍ଥ ସବଳ, ଭାରି ସୁନ୍ଦରିଆ ପିଲାଟା, ଆପଣଙ୍କ ଘର ପାଖ ପିଲା। ତା ଛଡ଼ା ମୁଁ ଭାବିଲି ସେ ଆପଣଙ୍କର ନିଜର ଲୋକ, ସେ ବି ଆପଣଙ୍କର ସବୁ ସୁବିଧା ଅସୁବିଧା ବିଷୟରେ ଜାଣିଛି। କ'ଣ ସେଇଠି ଛିଡ଼ା ହେଇ ରହିବ, ବସିବନି? ତମେ ଆଜି ପ୍ଲଟ୍ କିଣିବା ପାଇଁ ବାପାଙ୍କ ନାଁରେ ଟଙ୍କା ଡିପୋଜିଟ୍ କରି ଆସିଛ, କାହିଁକି କାହିଁକି କାମ କରିବାକୁ ଗଲ? ତମ ମୁହଁରୁ ମୁଁ ସବୁବେଳେ ଶୁଣି ଆସିଛି, ଆଉ ବର୍ତ୍ତମାନ ତମ ବାପାଙ୍କ ଅବସ୍ଥା ଜାଣିଲା ପରେ ଭାବିଲି ମୁଁ ଯଦି କିଛି ସାହାଯ୍ୟ କରିପାରେ। ଓ ଦୟା ସୁମିତ୍ରା, ଅସୁବିଧା ସମୟରେ କାହାକୁ ସାହାଯ୍ୟ କରିବାକୁ ଦୟା କୁହାଯାଏନି। ତା ଛଡ଼ା ହଜାରେ ଟଙ୍କା ଦେଇ କାହାକୁ ଦୟା ଦେଖିଲା ଭଳିଆ ଆର୍ଥିକ ସମ୍ବଳ ମୋର ନାହିଁ। ଦୁଇ ତିନିଟା ଛୋଟ ଛୋଟ କାମ ପାଇଥିଲି, ସେଇ ପଇସା ପାଖରେ ଥିଲା, ଦେଇ ଆସିଲି। ସୁମିତ୍ରା, ବହୁତ ଦିନ ପରେ କାହାର କିଛି ଉପକାର କରିପାରିଛି ବୋଲି ଭାରି ଖୁସି ଲାଗୁଛି। ଉପକାର ଉପକାର କରିଛ ନା, ବାପାଙ୍କୁ ଅପମାନିତ କରିଛ? ସୁମିତ୍ରା, ଏମିତି କରିବା ଦ୍ୱାରା ତମେ ଯଦି ଭାବୁଛ ତମ ବାପା ଆଉ ତମକୁ ମୁଁ ଅପମାନ କରିଛି, ତାହେଲେ ମୋତେ କ୍ଷମା କରିଦିଅ। ମୁଁ ଏଇ ମୁହୂର୍ତ୍ତରେ ଯାଇ ତମ ବାପାଙ୍କଠୁ କ୍ଷମା ମାଗିଲେବି। ମୋ ପାଖକୁ ଯିବା ଦରକାର ନାହିଁ, ମୁଁ ନିଜେ ଆସିଛି, ଆଉ ସେପଟେ ଥାଇ ତମ ଦିହିଙ୍କର ସବୁ କଥା ଶୁଣିଛି। ସବୁ ପୁଅ ଝିଅ ମିଶି ଯେତେବେଳେ ମୋ ମୁଣ୍ଡଟାକୁ ତଳୁ କରିଦେବାକୁ ଚାହୁଁଥିଲେ, ତୁ ସେତେବେଳେ ତୋ ବାପର ଛାତିଟାକୁ କୁଣ୍ଢେ ମୋଟ କରିଦେଇଛୁ। ଆଜି ଯଦି ମୁଁ ତମ ଦୁଇ ଜଣଙ୍କ କଥା ଶୁଣିନଥାନ୍ତି, ତାହେଲେ ତମକୁ କେବେ କ୍ଷମା କରିନଥାନ୍ତି। ସେଦିନ ବି ମୁଁ ତମକୁ ଭୁଲ ବୁଝିଥିଲି, ହେଲେ ମୁଁ ଜାଣିନଥିଲି ୟା ଭିତରେ ତୁମେ ଏତେ ବଦଳି ଯାଇଛ। ମୋର ଏ ବଦଳିବା କେବଳ ସୁମିତ୍ରା ପାଇଁ ଆଜ୍ଞା, ନହେଲେ ଆପଣ ମୋତେ ଏମିତି ଭାବରେ ଦେଖିନଥାନ୍ତେ। ଆଉ ଆପଣ ଜାଣିନାହାନ୍ତି ଆଜ୍ଞା, ସେଇ ମୋତେ ଉତ୍ସାହ ଦେଇଥିଲା ବୋଲି ମୁଁ ଗୋଟେ ବଡ଼ ଆଡ଼ଭର୍ଟାଇଜିଂ ଫାର୍ମରେ ଡିଜାଇନର୍ର ଚାକିରି ପାଇଛି, ଆଉ କାଲି ଜଏନ୍ କରିବାକୁ ଯାଉଛି। ଯେଉଁ ଝିଅ ବାପର ମାନ ସମ୍ମାନ ପାଇଁ ନିଜର ଫଲ ପାଇବାକୁ ବି ବଳି ଦେଇପାରେ, ସେ ଯେକୌଣସି ବାପର ଗର୍ବ ଆଉ ଗୌରବ। ମୁନା, ତୁ ଚାକିରି କର, ସେଟେଲ୍ ହେଇଗଲା ପରେ ମୁଁ ମୋର ଏଇ ଝିଅର ଦେହ ଛୁଇଁ କହୁଛି, ଏ ସୁମିକୁ ତୋରି ହାତରେ ଟେକିଦେବି।